ତମେ କିନ୍ତୁ କିଛି ବୁଝିପାରିବନି ମାତା। ମୁଁ ଗଗନକୁ ଏ ଘରକୁ ବୋହୂ କରି ଆଣିବା ପାଇଁ କେତେ ସ୍ୱପ୍ନ ଦେଖିଥିଲି। ହେଲେ ଭଗବାନ ମୋ ଉପରେ ଡାଉ ସାରିଲେ। ମତେ ଏମିତି ଗୋଟେ ମିଛ ଅଭିନୟରେ ଫସେଇ ଦେଲେ ଯେ ମୁଁ କିଛି ବି କରିପାରିଲିନି। ମୋ ପରିବାର ଘର ଯଦି ଗଲା ଶୁଣିବ ତାହେଲେ ତାର ଅବସ୍ଥା କଣ ହେଇଥିବ? ନାଇଁ ପ୍ରଭୁ, ତାକୁ ଭଲରେ ରଖିଥାଉ, ଯୋଉଠି ବି ରଖିଥାଉ ଭଲରେ ରଖିଥାଉ ପ୍ରଭୁ, ଭଲରେ ରଖିଥାଉ। জনম